ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଅଟା ଚଲେଇବାଠୁ। ଆଉ ହାଏ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ବିନ୍ଦାସ ଥିବେ ବୋଧେ। ଆଉ ମୁଁ 2 ଦିନ ହେଲା ତ ବ୍ଲଗ୍ ବନେଇନି। ସେଇଟା ମୁଁ ଦେଖନ୍ତୁ, ମୁଁ ଏଇଟା 20 କିଲୋ ଗହମ ଧୋଇ ଶୁଖେଇକି ପିସେଇକି ଆଣିଥିଲି ଆଉ ତାକୁ ଚଲେଇ ଦେଉଛି। ଆଉ ସେଥିରେ 20 କେଜିରେ କ'ଣ କରିବି, 10 କେଜି ପ୍ୟାକେଟ୍ ଅଟାଟା ମିଶାଇ ଦେବି, ତାକି ଛୁଆମାନେ ଯେମିତି ବାରି ପାରିବେନି କେଉଁ ଅଟା କ'ଣ, ନହେଲେ ଖାଇବେନି। ଆମର ତ ଅଟାଟା ବହୁତ ସରେ, ଆମକୁ ଗହମ ମିଳେନି। ମୁଁ କ'ଣ କରେ, ଅନ୍ୟମାନଙ୍କଠୁ କଲେକ୍ଟ କରିନିଏ ଆଉ ତାକୁ ଧୋଇ ଶୁଖେଇ ଦିଏ। କିନ୍ତୁ ପାରାଗୁଡ଼ା ସବୁ ଯଦି ନ ଜଗିବ, ସବୁ ଖାଇଦେବେ। ତେଣୁ ନେଟ୍ ତା ଉପରେ ଦେଇଦିଏ। ନେଟ୍ଟେ ଦେଇଦେଲେ ଆଉ ଖାଇପାରନ୍ତିନି। ଆଗରୁ ଏମିତି କରୁଥିଲି। ମଝିରେ କ'ଣ ହେଲା, ଗହମ ମିଳିବା ପ୍ରୋବ୍ଲେମ୍ ହେଲା। ଆଉ କାହାକୁ ମାଗିବି ଭାବି ଆଉ ଗହମ ମୁଁ ଆଣୁନଥିଲି, ପ୍ୟାକେଟ୍ରେ ହିଁ ଆମର ଚାଲିଥିଲା। ଏଇଟା ଚୋକଡ଼ ଅଟାଟା କ'ଣ କି ଦେହ ପାଇଁ ବହୁତ ଭଲ। ତେଣୁକି ଏଇ ଅଟାଟା ମୋତେ ବହୁତ ଭଲ ଲାଗେ। ଏଥର ଖଦଡ଼ ପିସେଇ ଦେଇଛି, ବହୁତ ଚୋକଡ଼ ବାହାରୁଛି। ସେ ଚୋକଡ଼ ଗୁଡ଼ା ଗାଈମାନେ ଖାଇଦେବେ, ନଷ୍ଟ ହେବନି। ଆଉ ପ୍ୟାକେଟ୍ ଅଟାରେ କ'ଣ ହେଉଛି, ମଇଦା ଅଂଶ ଟିକେ ବେଶୀ ରହୁଛି। ଏହା ସହିତ ମିଶାଇ ଦେଲେ ସେଇଟା ଠିକ୍ ହେଇଯାଉଛି, ବରାବର ଅଧା ଅଧାର କରିଦେଲେ। ଆଉ ଏବେ 5ଟା ହେଇଗଲାଣି, ରାଉତରାୟ ବାବୁ ଆସିନାହାନ୍ତି। ବାହାରେ ବୋଧେ କେଉଁଠି ଗପସପ ତାଙ୍କ ଚଲେଇଥିବେ। ଆଉ ସେଇ ଯଦି ଛୁଆମାନେ ଜାଣିବେ ଯେ ଏଇଟା ଅନ୍ୟ ଅଟା ଦେଉଛନ୍ତି, ତେଣୁ ଖାଇବେନି। ତେଣୁ ମୁଁ କ'ଣ କରେ କି ଦୁଇଟାକୁ ମିଶାଇ ଦିଏ। ଆଉ ଏଇ ଗହମ ବି ମିଳିବା ମୁସ୍କିଲ। ୟାକୁ କହ, ତାକୁ କହ, ଆଣିକି ଦେବେ ତ ପୁଣି ଏଇଟା ହୁଏ। ନହେଲେ ଯଦି ନ ମିଳିଲା, କରେନି, ପ୍ୟାକେଟ୍ରେ ହିଁ ଚାଲିଯାଏ। ଆଉ ମୁଁ ଏଇଟା ଭଏସ୍ ଓଭର୍ ଦେଉଛି, କ୍ୟାମେରାଟା ମୋର ଦୂରେ ଅଛି, ଅପରେଟ୍ କରିବା ପାଇଁ କେହି ନାହାନ୍ତି। ତେଣୁ କ'ଣ କରିଛି, ମୁଁ ଭଏସ୍ ଓଭର୍ ଦେଇଦେଉଛି ଆଉ ମଝିରେ ଯାଇକି ପୁଣି କ୍ୟାମେରାଟା ଟିକେ ବନ୍ଦ କରିବା, ଉଠିକି ଯାଇକି କ୍ୟାମେରାଟା ବନ୍ଦ କରିବା ପାଇଁ ପଡ଼ୁଛି। ଦେଖନ୍ତୁ କେତେ ଚକଡ଼ ବାହାରିଛି, ପୁରା ଖଦଡ଼। ଏଇଥର ଠକିଦେଲା ସେଇ ଯେଉଁ ପିସାଏ ସେ। ଆଉ ପିଟରୁ ପୁଟରୁ ଭାଇନା ଯାଇଥିଲେ, ଆଉ ତାଙ୍କୁ ତ ସେ ଏମିତି ଠକି ଦିଏ ବି ବହୁତ ଥର। ଆଜି ମୋ ପେରଟା ଚୁପଚାପ ଅଛି, କିଛି କହୁନି, ନହେଲେ ମା ମା, ବାପା ବାପା ହେଉଥାଏ। ଆଉ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଭିଡ଼ିଓଟା 2-4 ଦିନ ହେଲା ବନେଇନି। ଗୋଟେ କମେଡ଼ି ଭିଡ଼ିଓ ବନେଇଥିଲି, ସର୍ଟ ଭିଡ଼ିଓଟା, ସେଇଟା ମୁଁ ଦେଇଛି। ଆଉ ଏତେ ତ ଭଲ ହେଇନି, କିନ୍ତୁ କରିଦିଏ, କାହିଁ ଖାଲି ଯିବ ଗୋଟେ ଦିନ ବୋଲି ଭିଡ଼ିଓଟା କାଲି ବନେଇ ଦେଇଥିଲି ଆଉ ଦେଇ ଦେଇଥିଲି। ଆଉ ସେଇ ଛୁଆର ବି ଏକ୍ଜାମ୍ ଚାଲିଛି, ଆଉ ତାକୁ ଡିଷ୍ଟର୍ବ ହେବ ମର୍ଣ୍ଣିଂ ଟାଇମ୍ ଯଦି ଭିଡ଼ିଓ ବନେଇବି। ଆଉ ତେଣୁ କିଛି ବନେଇନି। ଆଉ ଆଜିର ବ୍ଲଗ୍ରେ ମୁଁ ଖାଲି କାମଟା ଦେଖେଇବି, ଆଉ କିଛି ରନ୍ଧାରନ୍ଧି ତ କରିନି, ଦେଖେଇବିନି। ଆଉ ସାଙ୍ଗମାନେ, ଆଉ ଏଥର ଆମର ଗେଣ୍ଡୁ ବି ହେଇନି, କୌଣସି ଫୁଲ ଚାରା ବି ମୁଁ ଆଣିଯାଇନି। ଡାଲିଆ ନାହିଁ, ଗେଣ୍ଡୁ ନାହିଁ, କିଛି କିଛି ଟୋଟାଲ୍ କିଛି ନାହିଁ। ଚାରିଆଡ଼େ ତ କାମ କାମ କାମ, ଧୂଳି ଉଡ଼ୁଛି, ରଡ଼ କାମ କଟା ଚାଲିଛି। ତେଣୁକି ମୁଁ କୌଣସି ଗଛ ଆଣିନି। ମଝିରେ ଯିବି ବୋଲି ବାହାରିଥିଲି, କିନ୍ତୁ ସୁବିଧା ହେଲାନି। ତ ଏଇ ଡାଲିଆ ଟିକେ ଲଗେଇଲେ ଭଲ ଲାଗେ, ଆଉ ସିଜନରେ କିଛି ଫୁଲ ଥିବ ଯଦି। କିନ୍ତୁ ଆମର କୁଣ୍ଡ ଗୁଡ଼ା ଏଥର ପୁରା ଖରାପ ହେଇଅଛି। ଦେଖନ୍ତୁ, ମୁଁ ପୁରା ଅଟା ମାଖି ଦେଲିନି ଆଉ ପାଉଡ଼ର ପାଉଡ଼ର ମାତା ବନିଯାଇଛି, ପାଉଡ଼ର ମାଖି ମାତା। ଆଉ ସେଇ ଏଇଟା କାମ ସରିଲା ପରେ ପୁଣି ଧୁଆ ଧୁଇ ହେଇକି ଝାଡ଼ା ଝୁଡ଼ି କରିବି। ସେଇ ଝିଅର ଟିକେ ପାଦଟା ବିନ୍ଧୁଛି ତ ସେ ଯାଇଛି ସାନମା ଘରକୁ ଟିକେ ଗୋଡ଼ରେ ଅଏଲ୍ ଲଗାଇବା ପାଇଁ। ତା ସାନମା ତାକୁ ସୋରିଷ ତେଲରେ ରସୁଣ ଦେଇକି ତା ସାନମା ମାଲିସ କରିଦେବ। ଆଉ ଉଷୁମ ପାଣିରେ ମୁଁ 4ଟା 5ଟା ଭିତରେ ଲୁଣ ଆଉ ଉଷୁମ ପାଣି ଦେଇଥିଲି, ସେ ପାଦ ଡୁବେଇକି ରଖିଥିଲା। ଏବେ ତା ମା ତାକୁ ଟିକେ ତେଲ ଟିକେ ମାଲିସ କରିଦେବ। ଆସିଥିଲା ତା ମା ତାକୁ ଡାକି। ଆଉ ଏବେ ମୁଁ ଚା ପିଇନି, ଆଉ ଏଇ କାମଟା ସାରିଲେ ଚାଟା ପିଇବି। ଆଉ ସାଙ୍ଗମାନେ, ମୋର ଏଇ ବ୍ଲଗ୍ ଗୁଡ଼ା କେମିତି ଲାଗୁଛି, ଟିକେ ପ୍ଲିଜ୍ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଟିକେ ଭଲ ଲାଗିବ। ଯଦି କିଛି ବି ଖରାପ ଲାଗୁଛି, ତାହେଲେ କହିଦିଅନ୍ତୁ, ଆଉ ଆକୁ ଯେମିତି ମୁଁ ଆହୁରି ଭଲ ଭିଡ଼ିଓ ବନେଇ ପାରିବି। ଆଉ ମୋର ଆଉ ଅଳ୍ପ ଟିକେ ଅଛି, ଏଇଟା କରିସାରିଲେ ଲୁଗାପଟା ଫୋଲ୍ଡ କରିବି। ଆଉ ମନେ ମନେ ମୁଁ ବହୁତ ଜିନିଷ ଏମିତି ଭାବିଥାଉଛି, ଏଇ କାମ କରୁଛି, କେତେଟା ଜିନିଷ ମୁଁ ଭୁଲି ପାରୁନି ଟୋଟାଲି। ଯେଉଁମାନଙ୍କୁ ଆମେ ନା ଜୀବନରେ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥିବା, ସେମାନେ ଦେଖିବେ ଆପଣଙ୍କୁ ନିଶ୍ଚୟ ଧୋକା ଦେବେ। ଆଉ ସେଇଟା ପର ଆପଣ ଯତେଇ ଦିଅନ୍ତି, ନିଜ ଲୋକ ହିଁ ନିଜର ରୁହେ। ଯାହାକୁ ଯେତେ ତୁମେ ନିଜର କର, ସେମାନେ ଟୋଟାଲି ତୁମକୁ ବୁଝିପାରିବେନି କେବେ। ଆଉ ମୁଁ ଭୁଲି ପାରେନି, ବହୁତ ଜିନିଷ ମନ ଭିତରେ ରଖେ, ଘାଣ୍ଟି ହୁଏ, ବହୁତ ଦୁଃଖ ଲାଗେ ବି। ଆଉ ତାର ନିଜ ନିଜ ଭିତରେ ଯା ଦିଅର ଯେତେ ଝଗଡ଼ା କର, ସେମାନେ ନିଜର ନିଜର ହିଁ ଅଟନ୍ତି। କିନ୍ତୁ ଯାହା ଆଉ ବାହାରିଆ ଲୋକକୁ ତୁମେ ଯାହାକୁ ବି ନିଜର କର, ନିଜର ଜୀବ ପୁରା, ସେମାନେ ନିଜର କେବେ ହେବେନି। ରକ୍ତ ସମ୍ପର୍କ ହିଁ ସବୁଠୁ ବଡ଼ ସମ୍ପର୍କ। ଭାଇ ଭଉଣୀ, ବାପା ମା, ନିଜ ଯା ନିଜର, ନିଜ ଦିଅର ନିଜର। ତୁମ କିଛି କଷ୍ଟ ହେଲେ ସାଙ୍ଗେ ସାଙ୍ଗେ ସେମାନେ ସବୁ କରିବେ। ଆଉ ତମେ ମୋତେ ଏତେ ଖରାପ ଲାଗୁଛି, ସେଇ ଜିନିଷଟା ମୁଁ ଏବେ ପ୍ରକାଶ କରୁଛି। ଆଉ ମୋର କ'ଣ ହେଲେ ମୋ ଯା ଦୌଡ଼ି ଆସିବ, ମୋ ଦିଅର ଦୌଡ଼ି ଆସିବେ। କିନ୍ତୁ ମୁଁ ବାହାରିଆ ଲୋକଙ୍କ ଯାହା ପାଇଁ ବି ଯେତେ କଲେ ବି ସେମାନେ ତା'ର ମୂଲ୍ୟ ବୁଝିବେନି। ଏଇଟା ତା ଝିଅ ଆସିଲା, ତା ମା ତାକୁ ତେଲ ଲଗେଇଦେଲା। ଆଉ ତାକୁ ଟିକେ କହୁଛି, କ୍ୟାମେରା ଟିକେ ବନ୍ଦ କରିଦିଅ ଝିଅ। ଆଉ ମୁଁ ତ ଉଠିକି ହାତ ଅଟା ହେଇଛି ନା। ଆଉ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ମୋ କାମଟା ସାରିଦିଏ। ଆଉ ଦେଖନ୍ତୁ କେତେ ସାରା ପୁରା ଅଟା ଲାଗିଛି ମୋ ଦେହରେ। ଏଇଟା ପୁରା ଭାରି ବହୁତ ଅଛି, ଆଉ ଷ୍ଟୋର୍ ରୁମ୍ରେ ନେଇକି ରଖିଦେବି। ତାପରେ ଆଉ ସେଇ ଯେଉଁ ଅଟା ଗୁଡ଼ା ବି ସବୁ ରଖିଦିଏ। ତାପରେ କପଡ଼ା ଫୋଲ୍ଡ କଲା ଟାଇମ୍ରେ ପୁଣି ଗପିବି। ଆଉ ଚାଲନ୍ତୁ, ଫଟାଫଟ ଫଟାଫଟ କାମଟା ସାରିଦିଏ। ଆକ୍ଚୁଆଲି ମୋ ମନଟା ଖରାପ ବୋଲି ମୁଁ ବକି ଦେଉଛି, କହିବା କଥା ବି ନୁହଁ। କିନ୍ତୁ ରାଉତରାୟ ବାବୁଙ୍କର ମନ ବି ଖରାପ ଅଛି ସବୁ ଶୁଣିକି। ଆଉ ନ କହିବିନି ଭାବୁଥିଲି, କିନ୍ତୁ ମୋର ଦୁଃଖଟା ମୁଁ ଯଦି ପ୍ରକାଶ କରିଦିଏ, ଦେଖିବା ଲୋକ ବି ଜାଣିବ କେତେ ଖରାପ ଦୁଃଖରେ ଅଛୁ। Hi friends, good evening, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଉତରାୟ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ରାଧାମାଧବଙ୍କ ଦୟାରୁ ବହୁତ ଭଲରେ ଥିବେ, ଆଉ ମୋର ପରିବାର ମୁଁ ସମସ୍ତେ ବହୁତ ଭଲରେ ଅଛନ୍ତି। ଆମର ରାଉତରାୟ ଫ୍ୟାମିଲି ସମସ୍ତେ ଭଲରେ ଅଛନ୍ତି। ଆଉ 2 ଦିନ ହେଲା ମୁଁ କୌଣସି ଭିଡ଼ିଓ ବନେଇ ନଥିଲି, ମନଟା ଏତେ ଭଲ ନଥିଲା। ଆଉ ଆଜି ମର୍ଣ୍ଣିଂରୁ ବି ଭିଡ଼ିଓ ବନେଇନି। କାଲି ଭାବିଥିଲି କରିବି ବୋଲି, କିନ୍ତୁ ବନେଇନି। ଆଉ ଏବେ ଅଟା ଉଟି ସବୁ ସଫା କଲି, ଆଉ ଯାଏ ସାଙ୍ଗମାନଙ୍କ ସହିତ ଟିକେ ଗପସପ କରେ ଭାବି ଭିଡ଼ିଓଟା ବନାଉଛି। ଆକ୍ଚୁଆଲି ଯଦି ମନ ଦୁଃଖ କରି ରହିବି ତ ଆଉ କେବେ ବି ଆଗକୁ ବଢ଼ିପାରିବିନି। ଛାଡ଼ନ୍ତୁ, ଯିଏ ଯାହା କହୁ ଯାହା କରୁ, ସେଇଟା ତାର ସେ କର୍ମଫଳ ପାଇବ। ଆମର କ'ଣ ଅଛି? ଆମେ ପୁରା ଭଲରେ ଥିଲେ ସବୁ ଭଲ। ଆମେ ଲୋକଙ୍କୁ ଆଉ ଲୋକଙ୍କ ପାଇଁ କେବେ ଖରାପ ଭାବୁନୁ କି ଆଗକୁ ବି ଭାବିପାରିବୁନୁ। ସମସ୍ତଙ୍କର ଭଲ ଚାହୁଁ, କିନ୍ତୁ କେତେବେଳେ କେମିତି ବାଇ ମିଷ୍ଟେକ୍ କିଛି ଗୋଟେ ଯଦି ହେଇଯାଏ, ସେଇଟା ସମସ୍ତେ ଜାଣିବା କଥା। ତାମାନେ ଆମେ ତାମାନେ ସେମାନଙ୍କ ପାଇଁ କ'ଣ କରୁଛୁ କ'ଣ ନାହିଁ। ଆଉ ସେଥିପାଇଁ ମୋର ମନଟା ବହୁତ ଖରାପ ଥିଲା। ଆଉ ଏବେ ଏତେ ସାରା କପଡ଼ା ଅଛି, ମୁଁ ସବୁ ଫୋଲ୍ଡ କରିବି। ଆଉ ସେଇ ସାଙ୍ଗମାନେ ମୋ ଚ୍ୟାନେଲ୍କୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ବ୍ଲୁ କଲର୍ ଯେଉଁ ବେଲ୍ଟା ଅଛି, ତାକୁ ଟିକେ କ୍ଲିକ୍ କରନ୍ତୁ। ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ାକର ନୋଟିଫିକେସନ୍ ଗୁଡ଼ା ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ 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 ଟିକେ ଫ୍ରେଣ୍ଡ ସାର୍କିଲ୍ରେ ଟିକେ ସେୟାର କରନ୍ତୁ, ଆଗକୁ ଯେମିତି ମୋ ଚ୍ୟାନେଲ୍ର ଗ୍ରୋଥ୍ ହେବ। ଆଉ ଏବେ ତ 5:30 ହେଇଗଲାଣି। ରାଉତରାୟ ବାବୁ ଏବେ ଆସିଲେ, ତାଙ୍କ ପାଇଁ ଗରମ ପାଣି କରିଦେଇଛି, ସେ ଗାଧା ଗୁଧି କରୁଛନ୍ତି, ଏ ସନ୍ଧ୍ୟା ଦେବେ। ଆକ୍ଚୁଆଲି ସନ୍ଧ୍ୟାଟା ସେ ଦିଅନ୍ତି, ଆଉ ଥରେ ଡବଲ୍ ଗଧା ପଡ଼ିବ, ତେଣୁ ସେ ଗଧା ଗୁଧି କରିକି ମନ୍ଦିର ପୂଜା କରନ୍ତି, ଘର ପୂଜା ବି କରିଦିଅନ୍ତି। 2 ଟାଇମ୍ ଗାଧିଲା ମାନେ ଦେହ ଖରାପ ହେଇଯିବ। ଆଉ ମୋ ଚାଟା ଥଣ୍ଡା ହେଇଗଲାଣି କଥା ହେଇ। ଝିଅର ଏକ୍ଜାମ୍ ଚାଲିଛି ବୋଲି ମର୍ଣ୍ଣିଂ ଟାଇମ୍ ତ ଟୋଟାଲି ଭିଡ଼ିଓ ଅନ୍ କରିବ, ସାଉଣ୍ଡ ଆସିଲା ମାନେ ତାକୁ କ୍ଲାସ୍ରୁ ବାହାର କରିଦେବେ। ତେଣିକି ମୁଁ ମର୍ଣ୍ଣିଂ ଟାଇମ୍ରେ କୌଣସି ଭିଡ଼ିଓ ବନଉନି। ଆଉ 2 ଦିନ ଯାଉ, ଆଉ 2ଟା ଏକ୍ଜାମ୍ ଅଛି, ତାପରେ ଭିଡ଼ିଓ ବନେଇବି। ଆଉ ରାତିରେ ଆମକୁ ଟିକେ ଥଣ୍ଡା ହେଇଛି ତ ବାହାରକୁ ବୁଲି ବୁଲି ଯାଉନୁ, ଟିକେ କମିଯାଉ ତାପରେ ବାହାରକୁ ଯିବା ଆଉ ଭିଡ଼ିଓ ବନେଇବା। ଗୋଟେ ମସ୍ତ ଜାଗା ଯିବା ବୋଲି। ମର୍ଣ୍ଣିଂ ଟାଇମ୍ରେ କିଛି କିଛି ବି ଖାଇବା ଭଲଟା ବନେଇ ନଥିଲି, ସେଇ ଡାଲି ଭାତ ଫୁଲକୋବି ଭଜା ଆଉ ଗୋଟେ କଲରା ଆଲୁ ଭଜା। କିନ୍ତୁ ଝିଅ ବି ଖାଇଲାନି, ଆଉ ପୁଅ ତ ହଷ୍ଟେଲ ପଳେଇଛି, ଆଉ ରାତିରେ ଏବେ ବାବୁ ବି ଟୋଟାଲି ଖାଇଲେନି। ସେ ଯାଇକି କ'ଣ ପାର୍ଟି ଥିଲା କାହା ଗୋଟେ ଏକ୍ସିଆ ପାର୍ଟି, ସେଠି ପଳେଇଲେ। ତେଣୁକି ସବୁ ଜିନିଷ ରହିଗଲା। ମୁଁ ଖାଇଛି ଆଉ ଟାଇଗର ଆଉ ମୋର ପେରଟ ତୋତାମାନା, ଆମେ 3 ଜଣ ଖାଇଛୁ। ଆଉ ସବୁ ଜିନିଷ ଥୁଆ ହେଇଛି, ଫ୍ରିଜ୍ରେ ପୁରେଇଛି। ଏବେ ରାତିରେ ରୁଟି ହେବ, ତ ସେଥିପାଇଁ ଭିଡ଼ିଓ ବି ବନେଇଲିନି। ଏତେ ଖାସ୍ କିଛି ଆଇଟମ୍ ତ ନାହିଁ, ଜେନେରାଲ୍ ଯେମିତି ବନା ହୁଏ ଏମିତି ଭଜା ଭୁଜି ଏମିତି ଟିକେ ବନେଇଥିଲି। ପରିବା ବି କିଛି ନଥିଲା ଘରେ, କିଛି କିଛି ବି ପରିବା ନଥିଲା। ବାରିପଟରୁ ଯେଉଁ କଲରା ବାହାରିଲା, କଲରା ଆଲୁ ଗୋଟେ ମିଶେଇକି ତାକୁ ଭଜା କରିଦେଲି। ଫୁଲକୋବିର ଅଳ୍ପ ଟିକେ ଥିଲା, ତାକୁ ଟିକେ ଗୋଟେ ଆଲୁ ଗୋଟେ ପିଆଜ ଦେଇକି ଫ୍ରାଏ କରିଦେଲି। ଆଉ ହେଇ ଡାଲି ଭାତ ସେତିକି ମାତ୍ର, ଆଉ ପାପଡ଼ ଗୋଟେ ସେକିକି ମୁଁ ଖାଇଦେଲି। ଆଜି ଯଦି ଯଦି ବଜାର ଆଣିବେ କାଲି ରନ୍ଧା ହେବ, ନହେଲେ କାଲି ବି ବନ୍ଦ ପଡ଼ିଯିବ। ଚାଲନ୍ତୁ ସାଙ୍ଗମାନେ, ମୋ ଚା ପିଆ ତ ସରିଲା। କପଡ଼ାଟା ଟିକେ ଫୋଲ୍ଡ କରିଦିଏ। ଏଇଟା ଆମର କାର୍ର କଭର୍ ଗୁଡ଼ା ସବୁ ପଡ଼ିଛି। କାର୍ ଆମର, ମୁଁ କହିନଥିଲି ନା, ଆମର କାର୍ର ଆକ୍ସିଡେଣ୍ଟ ହେଇଯାଇଛି ଆଉ ମାସେ ପାଖାପାଖି ହେଲାଣି, ଯାଇକି ମେଡ଼ିକାଲରେ ପଡ଼ିଛି। ତାର ସାମ୍ନା ପଟ ପୁରା ଯାଇଛି ଛିଡ଼ି ଛାତା, ଆଉ 50,000 ଖଣ୍ଡେ ଖର୍ଚ୍ଚ ହେବ। ଗୋଟେ ବାଇକ୍ ବାଲା ନିଜେ ଆସିକି ଗାଡ଼ିରେ ପିଟି ହେଇଗଲା, ଆଉ ଭଲ ଏତେ ଯେ ବଞ୍ଚିଗଲା ଲୋକଟା, ଭଗବାନ ରକ୍ଷା କରିଦେଲେ ଆମକୁ। ଆଉ ଆମର ଦିନର ବି କିଛି ହେଇନି। ଏଇଟା ସବୁ ପଡ଼ିଛି, ଗଲାଣି ମାସେ ପାଖାପାଖି ହେଇଯିବ ବୋଧେ, ଯାଇକି ପଡ଼ିଛି ମେଡ଼ିକାଲରେ। ଆଉ ଏଇଟା ସେଇ କପଡ଼ା ରୁମ୍ରେ ଛୋଟ ଛୋଟ ମୂଷା ଛୁଆ ସବୁ ଦେଇଥିଲେ, ଆଉ ସେମାନଙ୍କୁ ନେଇକି ବାହାରେ ପକେଇଲି। ତା ମା' ମୂଷାକୁ ଗୋଟେ ଜାଲିରେ ଭର୍ତ୍ତି କରିକି ନେଇକି ବାରିପଟେ ସେ ଯେଉଁ ମଙ୍ଗଲୁ ଅଛି, ମଙ୍ଗଲୁ ଭାଇ ନେଇକି ଫିଙ୍ଗିଲେ। ଆଉ ମୂଷା ଛୁଆ ଦେଇଛି ବୋଲି ମୁଁ ଜାଣିନଥିଲି। ରାତି ସାରା ତ ବନ୍ଦ ଥିଲା କବାଟଟା, ଆର୍ମିଲା ଘର କବାଟଟା ବନ୍ଦ ଥିଲା। ମର୍ଣ୍ଣିଂରେ ଯେତେବେଳେ ଯାଇକି ଦେଖିଲି, ଏତେ ଏତେ ଲମ୍ବା ଲମ୍ବା ମୂଷା ଗୁଡ଼ା ସବୁପଟେ ବୁଲୁଥିଲେ, ଆଖି ଖୋଲି ନଥିଲେ। ତ ସେମାନଙ୍କୁ ସବୁ ନେଇକି ବାହାରେ ଫୋପଡ଼ା ହେଲା। ତାପରେ ସେ ରୁମ୍ର ଟୋଟାଲ୍ ଜିନିଷ ଦେଖିଲି କେଉଁଠି କ'ଣ ଛୁଆ ଦେଇଛି। ଦେଖିଲା ବେଳକୁ ଗୋଟେ ଆର୍ମିଲାର କୋଣରେ ବ୍ଲାଉଜ୍ଟେ ଦେଇକି ସେଥିରେ କୁନୁ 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 ଛୋଟ ଛୋଟ ଛୁଆ ଦେଇଥିଲା। ଆଉ 4ଟା ତ ପାଇଥିଲି, ଆଉ ଗୋଟେକୁ ପରେ ପାଇଲି ବ୍ଲାଉଜ୍ରେ ସେ ଥିଲା। ତ ସେ ରୁମ୍ର ସବୁ ଲୁଗାପଟା ମୁଁ ବାହାରେ ନେଇକି ଖରାରେ ଶୁଖେଇଲି। ଆଉ ପ୍ରଭୁ ପଳେଇଛି ହଷ୍ଟେଲ, ମୋ ଖାଇବା ପିଲା ଯାଇଛି, ତ କେହି ଆଉ ଖାଇବାରେ ଜିଦି କରୁନାହାନ୍ତି। ଆଉ ଝିଅ ତ ଥରେ ଖାଇଲେ ଆଉ ଥରେ ଖାଇବା ପାଇଁ ଇଚ୍ଛା କରୁନି, ଚାଲିଛି ତାର ଡାଏଟ୍ ପ୍ଲାନ୍। ଉଦା ଉଦା ଅଛି ଏଇଟା, ଏଇଟା ସବୁ ଉଦା ଅଛି କେତେଟା ଜିନିଷ। ଆଉ ସାଙ୍ଗମାନେ, ମୁଁ ପୁଣି ମୋ ନେକ୍ସଟ ଭିଡ଼ିଓରେ ଆସିବି। ଦେଖନ୍ତୁ ପୁରା ଉଦା ଅଛି, ଏଇଟା ଶୁଖିନି। ଶୀତ ଦିନେ ମୁଁ ଭଲସେ ଖରା ବି ପାଉନି, ସାମ୍ନା ପଟରେ କାମ ହେଉଛି ଆଉ ଡଷ୍ଟ ହେଉଛି ବହୁତ। ଆମର ଛାତ ପଡ଼ିବ ଏବେ, ରଡ଼ କଟା ଚାଲିଛି, ମୋ ଯାଆର ଘର ହେଉଛି, ଆଉ ସେଇ ପାଇଁ ପଛପଟେ ଦେଲା ମାନେ ଉଦା ଉଦା ରହିଯାଉଛି, ଶୁଖୁନି। ଆଉ ଗୋଟେ ଦିନ ଲାଗିବ ଶୁଖିବା ପାଇଁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ସମସ୍ତେ ପୁରା ବହୁତ ବହୁତ ଭଲରେ ଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ବି ବହୁତ ସାରା ଧନ୍ୟବାଦ, ଆଉ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ। ଏବେ ଟିକେ ମୁଁ ଯାଉଛି, ଭିଡ଼ିଓ ବନ୍ଦ କରୁଛି। ଗୋଟେ ଭଲ ବ୍ଲଗ୍ ନେଇକି ଆସିବି ନୂଆ ଭିଡ଼ିଓରେ ଆପଣମାନଙ୍କ ପାଇଁ। ଆଉ ଶୀତ ଦିନେ ଏଇଟା ମୁଁ ୟୁଜ୍ କରୁଛି, ନାଁଟା ଦେଉନି। କେମିତି ୟୁଜ୍ କରୁଛି, ମୁଁ ଆପଣମାନଙ୍କୁ ପରେ ବତେଇବି। ଦେଖନ୍ତୁ, ରୁଖା ରୁଖା ଲାଗୁନି କିଛି। ନହେଲେ ଏମିତି ଇଏ କରିଦେଲେ ଧଳା ଧଳା ହେଇଯାଏ। କିଛି ହେଉନି। ମୁହଁରେ ନେଉନି, ଦେହରେ, ହାତରେ, ଗୋଡ଼ରେ। ଆଉ ମୁଁ ଆସିବି ମୋର ନେକ୍ସଟ ବ୍ଲଗ୍ରେ। Bye bye, see you friend. ଆଉ ମୋର ତ କ୍ୟାମେରା ବନ୍ଦ କରିବା ଲୋକ କେହି ନାହାନ୍ତି, ମୁଁ ନିଜେ ବନ୍ଦ କରିବି। ତେଣୁକି ଉଠୁଛି ଆଉ ବନ୍ଦ କରୁଛି। Bye bye friend, see you once again my next video.